ଦେଖନ୍ତୁ ସାଙ୍ଗମାନେ ଏତେ ଖରାଟାରେ ମୋ କାକି କଣ କରୁଛନ୍ତି ଚାଲ ଦେଖିଆ। କାକି ଏତେ ଖରାରେ ତମେ କଣ କରୁଛ? ଖରାରେ ଆମର ପାମ୍ପଡ଼ ଫାଷ୍ଟ ବନେଇଥିଲେ ଯେ ସବୁ ଖାଇକି ସାରିଦେଲେ ଆଉ ଆମ ପାଇଁ ନାହିଁ, ସେଥିପାଇଁ ଆମେ ଆଉ ଥରେ ଦେଖନ୍ତୁ ଆମର ପାମ୍ପଡ଼ ଟିକେ ସରିଯାଇଛି, ଇଏ ମାନେ ରହିଛି ଯେ ନା ଏଇଟା କୁରକୁରି ବନାଯିବ। ଏଇଟା ଆମର କୁରକୁରି ପାଇଁ ଜରି ଭିତରେ ପୁରାଯିବ। ଦେଖନ୍ତୁ କେମିତି କୁରକୁରିଟା ଆମର ବନିଗଲାଣି। ଖରାରେ ରହିକିନା ଟିକେ ଶୁଖିଗଲାଣି ଆଉ। आहे सुख मुनि तोर मते दया थिले सुनी कर्मर सुख मुनि बोले तो सुनो होरी कथा जन्म जन्मांतर सार पाप बसे निरंतरे घोष। ଖରାରେ ଟିକେ ନ ରହିଲେ କେମିତି ହବ? ଖରା ଆଜି ଟିକେ ଭଲ କରିଛି, ସେଥିପାଇଁ ଆମର ଟିକେ ପାମ୍ପଡ଼ଟା ଆଜି ଭଲ ଶୁଖିଯିବ। ତ ପାମ୍ପଡ଼ ପାଇଁ ଦେଖନ୍ତୁ ଆମର କେମିତି ବନା ହଉଛି। କୁରକୁରି ହଁ ଏଇଟା କୁରକୁରି। ମାନେ ଆପଣମାନେ ଦେଖିଲେ ଆମର ପାମ୍ପଡ଼ ଏଇ ଲିସା ଠିଆ ହଉନୁ ପଳେଇଯିବୁ। ଲିସାକୁ ଆମର ଖରା କାଟୁଛୁ, ଖରାରେ ସେ ରହିପାରିବେନି। ଦେଖନ୍ତୁ ଆମର କୁରକୁରି ମାନେ ଏଇଟା ତ ପାମ୍ପଡ଼ ସରିଯାଇଛି, ଏବେ କୁରକୁରି ପାଇଁ ଆମର ରେଡି ହଉଛି। ଶୁଖିଗଲା ପରେ ଇଏ ଲମ୍ବା ଲମ୍ବା ହେଇଛି, ତାକୁ ସାଇଜ କରି କାଟି ଏଇଟା ତେଢ଼େ ମେଢ଼େ କୁରକୁରି ଏଟା ଆମର ବନା ହଉଛି। ତ ଥରେ ଖାଇକି ଆପଣ ମାନେ ବନେଇକି ଦେଖନ୍ତୁ କେମିତି ଲାଗୁଛି, ଆମକୁ କହିବେ କମେଣ୍ଟରେ। ଆମେ ତ ଖାଇକି ଆମକୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଖାଇକି ଦେଖନ୍ତୁ, ଯଦି କେହି ନ ବନେଇ ପାରିବେ ଆମ ଘରକୁ ପଳେଇ ଆସିବେ ଖାଇବା ପାଇଁ। ନି ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ ଦେଇ କଲେ ଭଲ ହବ। ଥରେ ବନେଇଥିଲେ ଖାଇକି ସମସ୍ତେ ପୁରା ଭଲ କହିଲେ, ଆଉ ରହିଲାନି ଆମ ପାଇଁ। ସେଥିପାଇଁ ଆମେ ନେକ୍ସଟ ପୁଣି ଫେରେ ବନେଇବା ପାଇଁ ବାଧ୍ୟ ହେଲେ ଆଉ ଖାଇବା ପାଇଁ ଆଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ନିହାତି ଗୋଟେ କମେଣ୍ଟ ଆଉ ସେୟାର ଆଉ ଲାଇକ୍ କରିବେ। ରଖୁଛେ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କେତେ ଦୂର ଖରା ହେଇଛି। ଏ ଖରାରେ ଆମେ ପାମ୍ପଡ଼ ବନାଉଛେ। ଆମ ପାମ୍ପଡ଼ଟା ଦିନେ ଭଲ ଭାବେ ଶୁଖିବ। ଶଇଲାଟି ଅଳ୍ପ ଅଛି, ଜଲ୍ଦି ଜଲ୍ଦି ବନେଇ ଦେଇକି ପଳେଇଯିବା ଏ ଖରାରୁ ଆଉ। ତ ଦେଖନ୍ତୁ ଯାହାର ଖାଇବାର ଇଚ୍ଛା ଥିବ ଆମ ଘରକୁ ପଳେଇ ଆସିବେ।